ତ ଆମେ ଆଜି କୁଆଡ଼େ ଯାଉଛେ, ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଆଜି ଆମର ଲାଷ୍ଟ ଦିନ ଥିଲା, ମାନେ ଆମର ମକର ଭସାଣି ଥିଲା। ତ ଆମ ଗାଉଁଲି ଭାଷାରେ ମକର ଭସାଣିକୁ ବାଲି ଓଝା ବୋଲି କହିଥାଉ। ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇଥିଲି ଆମର ବାଲି ତୋଳା କେମିତି ହେଉଥିଲା। ତ ଏତେ ଶୀଘ୍ର ସରିଯିବ ବୋଲି ମୁଁ କେବେ ବି ଭାବିନଥିଲି। ତ ମୋ ସାଙ୍ଗ ସେଠି ଦେଖାହେଲା। ତ ସାଙ୍ଗ ଟିକେ ହାଏ କରିଦେଲା, ତ ମୁଁ ବି ତାକୁ ହାଏ କରିଦେଲି। ତ ଆମର ଏଠି ଦେଖନ୍ତୁ, ମାଆମାନଙ୍କୁ ଦେଖିବା ପାଇଁ, ମାଆଙ୍କୁ ଦେଖିବା ପାଇଁ କେତେ ବି ଭିଡ଼ ଲାଗିଛନ୍ତି। ତ ଆମେ ସେଠି କ'ଣ କରିବୁ କ'ଣ କରିବୁ ଭାବିକି ବୋର୍ ବି ହେଇଗଲୁ। ତ ଆମର ସେଠି ଗୋଟେ ବୁଢ଼ୀ ଥିଲେ, ମାନେ ସେ ଆମ ଜେଜେମା ଭଳିଆ ହେବେ, ତ ତାଙ୍କ ସହ ଟିକେ ଲାଗିଗଲୁ। ତ ଲାଗି ସାରିବା ପରେ ତ ଆମର ଏଠି ମା ମଙ୍ଗଳା, ମାନେ ବାଲି ଓଝା କିମ୍ବା ବାଲି ତୋଳା ହେଲେ ଆମର ଏଠି ମା ମଙ୍ଗଳା ଆଉ କେତେକ ଠାକୁର ଠାକୁରାଣୀ, ଦେବ ଦେବତା ବି ଆସିଥାନ୍ତି। ତ ଆମର ଡିଜେ ବି ଆସିଥାଏ। ତ ଡିଜେ ସବୁ ବର୍ଷ ବି ଆସେ ଆମର। ତ ଡିଜେ ଡିଜେ ଆସିଲା ମାନେ ମୋ ଗୋଡ଼ ତ ଜମା ସ୍ଥିର ରୁହେନି। ଆଉ ତ କ'ଣ କରିବି କ'ଣ କରିବି ଭାବିକି, ତ ଯେହେତୁ ମୋ କକା ବାପା ମାନେ ସେଠି ଥିବାରୁ ତ ମୁଁ ଟିକେ ସ୍ଥିର ହୋଇ ରହିଗଲି। ତ ଆମେ ସେଠି ବାହାରି ଗଲୁ, ମାନେ ଭସାଣିକୁ। ତ ବାହାରି ଆସିକି ଏଠି ଗୋଟେ ଆମର ଘର ପହଞ୍ଚିଗଲୁ ବାହାରି ଆସିକି। ତ ଡିଜେ ବି ଦେଖନ୍ତୁ ଆମର ସେଠି, ଡିଜେ ବି ଦେଖନ୍ତୁ ସେଠି ଆମର ଅଛି। ତ ଡିଜେ ଅଛି ଯେହେତୁ, ତ ଆମେ ରହିଗଲୁ ସେଠି। ତ ଆମର ମା ମାନଙ୍କ ପାଖକୁ ମା ମଙ୍ଗଳା ଆସିଛନ୍ତି, ମାନେ ଅନ୍ୟ ଲୋକଙ୍କ ଉପରକୁ ପ୍ରବେଶ ବି କରିଛନ୍ତି ଆମ ମା ମଙ୍ଗଳା। ତ ମା ମଙ୍ଗଳା ଆସି ଆମକୁ ବହୁତ ଖୁସି ଲାଗିଲା, ବହୁତ ଉତ୍ସାହିତ ବି। ଆମ ଗାଁ ଲୋକ ବହୁତ ମଜାମସ୍ତି ବି କଲେ, ତ ଆମେ ବି ବହୁତ ମଜାମସ୍ତି କଲୁ। ତ ସମସ୍ତେ ବି କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆମ ଡିଜେ କେମିତି। ଦେଖିଲେ ଆମ ଡିଜେ କେମିତି ବେସ୍ କରିଥିଲା। ତ ଆପଣମାନଙ୍କୁ ଯଦି ଆମ ଡିଜେ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିଦେବେ।